ଆମେ ପ୍ରାୟ ସବୁ ମନ୍ଦିର ପ୍ରାୟ ଯାଉ, ଆମେ ସବୁବେଳେ ଦେଖୁ ବାହାରୁ, ଆମକୁ ମନ୍ଦିର ଉପରେ ବିଭିନ୍ନ ପତାକା ଆମକୁ ଦେଖାଯାଏ। କିନ୍ତୁ ମୋ ପ୍ରଶ୍ନ ବର୍ତ୍ତମାନ ଆମ ମନର ମନ୍ଦିର, ଆମ ସମସ୍ତଙ୍କର ମନର ମନ୍ଦିର ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଗୋଟେ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପୁରୀ ଜଗନ୍ନାଥ ମନ୍ଦିରରେ ଉଡ଼ୁଥିବା ପତାକାର ନାମ କ'ଣ? ଅପ୍ସନ୍ ହେଉଛି ପତିତ ପାବନ, ଧ୍ୱଜା, ପତାକା, ନେତ। ଆପଣଙ୍କ ସମୟ ଆରମ୍ଭ ହେଲା। ପତିତ ପାବନ। ଆପଣ କହିଲେ ପତିତ ପାବନ। ଯଦି କହିବେ ମୁଁ ତାଲା ପକେଇବି, ଚାବି ହଜିଯିବ, କିନ୍ତୁ ଚାହିଁଲେ ଉତ୍ତର ବଦଳେଇ ପାରିବେ। ଆଜ୍ଞା, କ'ଣ କରିବେ? ପତିତ ପାବନ। ଆପଣଙ୍କୁ ଲାଗୁଛି ପତିତ ପାବନ ହେଉଛି ଠିକ ଉତ୍ତର? ଆଜ୍ଞା। ତାଲା ପକେଇବି? ଶେଷ ନିଷ୍ପତ୍ତି ଆପଣଙ୍କର? ଆଜ୍ଞା। ଜମା ଦ୍ୱନ୍ଦ୍ୱରେ ନାହାନ୍ତି, ପକେଇଦେବି? ଆଜ୍ଞା। ଭାବିଲେ ମଝିରେ ଗୋଟେ କ'ଣ ଏମିତି ଗୋଟେ ଜୋରରେ ଭାବନାରେ ପଳେଇଲେ ମୋତେ ଠିକ ଠିକ ଉତ୍ତର, କାରଣ ଆଉ ଚାବି ହଜିଗଲା, ଏବେ କିଛି ବି କରିପାରିବେନି। ଲାଗୁଛି ତ ଠିକ ଉତ୍ତର ଦେଇଛନ୍ତି? ହଁ, ଦ୍ୱନ୍ଦ୍ୱରେ ଦେଇଛନ୍ତି ନା ଆତ୍ମବିଶ୍ୱାସରେ ଦେଇଛନ୍ତି? ଆତ୍ମବିଶ୍ୱାସରେ। କିନ୍ତୁ ଯେଉଁଭଳି ଆଗରୁ କହୁଥିଲେ ଏବେ କହିଲା ବେଳକୁ ଟିକେ କାଇଁ ଧୀରେ, ସେ କଥାରୁ ଲାଗୁନି ଯେ ସେ ଆତ୍ମବିଶ୍ୱାସଟା ପୁରା ରହିଛି। ମୋତେ କାଇଁ ଲାଗୁଛି କଥାବାର୍ତ୍ତାରୁ ଟିକେ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। କ'ଣ ଲାଗୁଛି ପ୍ରତିମା ମ୍ୟାଡ଼ମ୍, ଆପଣ କ'ଣ କହିବେ? ସାର୍, ଯେଉଁ ତିନିଟା ଅପ୍ସନ୍ ଅଛି, ସେ ତିନିଟା ହେଉଛି ପତାକାର ପ୍ରତିଶବ୍ଦ। ପତିତ ଭାବନା ଆମ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ନା ପତାକାର ନା, ଏଇଟା ଠିକ୍ ଅଛି। ଆପଣଙ୍କୁ ଲାଗୁଛି ଠିକ୍ ବର୍ଣ୍ଣନା କହି କରିକିରି ବୁଝେଇଦେଲେ? ପୁରା ଠିକ୍ ଅଛି ସାର୍, ପୁରା ଠିକ୍ ଅଛି। ଆରେ ବା, ନିହାରକାନ୍ତ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି? ଠିକ୍ ଅଛି ସାର୍। ଠିକ୍ ଅଛି ଆଜ୍ଞା। ଆଉ ସମସ୍ତେ ତ ଠିକ୍ ଅଛି ଠିକ୍ ଅଛି କହୁଛନ୍ତି, ତାହେଲେ ମୁଁ ଆଉ କ'ଣ କହିପାରିବି? ମୁଁ ଆଉ କ'ଣ କିଛି ଅଲଗା କହିପାରିବି? କହିପାରିବି, କାହିଁକି ନା ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି, ଟିକେ ମନ ଦେଇକି ଯଦି ପ୍ରଶ୍ନଟାକୁ ଶୁଣିଥାନ୍ତେ ପ୍ରଭାତୀ ମ୍ୟାଡ଼ାମ, ତାହେଲେ ସେ ପ୍ରଶ୍ନ ଭିତରେ ଲୁଚିଥିଲା ଗୋଟେ ଉତ୍ତର ବୁଝିଥାନ୍ତେ ବୁଝିଲା ପରେ। କିନ୍ତୁ ଏବେ ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି, ପତିତ ପାବନ, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ନୁହଁ, ଠିକ୍ ଉତ୍ତର। ଅଭିନନ୍ଦନ ଆପଣଙ୍କୁ। ହଁ, ଗୋଟେ ଲମ୍ବା ନିଶ୍ୱାସ ନେଇଯାଆନ୍ତେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ? ଏଇ ପ୍ରଶ୍ନର ଉତ୍ତର ତ ମୁଁ ଦେବି, କିନ୍ତୁ ଗତ ପ୍ରଶ୍ନର ଯେଉଁ ପିଲାମାନେ ଉତ୍ତର ଦେଲେ, ସେତେବେଳେ ଯେତେବେଳେ ଆପଣ କହିଲେ ଯେ ଘୁମସରରେ ତାଲା ପକେଇଦେବି, ମୋତେ ସେତେବେଳେ ଟିକେ ଡର ମାଡ଼ିବ। ଘୁମସର ହେଉଛି ମୋ ଗାଁ। ଆରେ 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 ଆରେ, ମୁଁ କହିଲି କ'ଣ ଘୁମସରକୁ ଏ ତାଲା ପକେଇଦେବି, ମୁଁ କେମିତି ଗାଁକୁ ଯିବି? ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ ଘୁମସର, ଆଉ ପିଲାମାନେ ଜାଣିଛନ୍ତି, ITI ପଢ଼ୁଛନ୍ତି, କଲେଜ ପଢ଼ୁଛନ୍ତି। ବହୁତ ଭଲ ଲାଗିଲା ମୋତେ ଯେ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ସମସ୍ତଙ୍କର ଅନ୍ତତଃ ଗୋଟେ ସାଧାରଣ ଧାରଣା ଅଛି। ଆଚ୍ଛା, ଏ ପ୍ରଶ୍ନର ଉତ୍ତର ଯେଉଁ ଦେଲେ, ପତିତ ପାବନ, ଜଗନ୍ନାଥଙ୍କ ପତାକାକୁ ଆମେ ପତିତ ପାବନ କାହିଁକି କହୁଛୁ? ପତିତ ପାବନ ତ ଉତ୍ତର ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ, କାହିଁକି କହୁଛୁ ସେ କଥାଟା ବି ଜାଣିବା ଦରକାର। ପତିତ ପାବନ ଆମେ ଏଇଥିପାଇଁ କହୁଛୁ ଯେ ଆମେ ସମସ୍ତେ ହେଉଛେ ପତିତ। ପତିତ ମାନେ କ'ଣ? ଆମେ ଯେତେବେଳେ ସଂସାରକୁ ଆସିଛେ, ଆମେ ଜାଣୁ କି ନ ଜାଣୁ, ଇଚ୍ଛା କରୁ କି ନ କରୁ, ଆମ ଅଜାଣତରେ ମଧ୍ୟ ଆମେ ଅନେକ ପାପ କରୁଛୁ। ତେଣୁ ସଂସାରକୁ ଆସି ଆମେ ଯେତେବେଳେ ପାଦ ଚାଲିକାରି ଚାଲି ଚାଲି ଯାଉଛୁ, ଆମ ପାଦ ତଳେ ଜନ୍ଦା ପିମ୍ପୁଡ଼ି କୀଟପତଙ୍ଗ ମରୁନାହାନ୍ତି, ତା ବି ତ ଆମର ପାପ। ତେଣୁ ଏ ସଂସାରରେ ପାପ ନ କରିକି ମଣିଷ ରହିପାରିବନି, ଜାଣିକିରି ପାପ ନ କରିପାର, ଅଜାଣତରେ ତ ପାପ ହବ ନା, ଜାଣତରେ ହଉ ବା ଅଜାଣତରେ ହଉ, ପାପ ପାପ। ତେଣୁ ସେଇ ଯେଉଁ ପାପ ଆମେ କରୁଛୁ, ସେ ପାପରୁ ଆମର ଉଦ୍ଧାର କେମିତି ପାଇବା? ତେଣୁ ଆମର ଶକ୍ତି ନାହିଁ ଉଦ୍ଧାର ପାଇବା ପାଇଁ। ତେଣୁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ ଯେ ହେ ପ୍ରଭୁ ଜଗନ୍ନାଥ, ଆମେ ସଂସାରକୁ ଆସିଛୁ, ଆମେ ନ ଜାଣିକରି ମଧ୍ୟ ଗୁଡ଼େ ପାପ ଆମେ କରିଦେଉଛୁ, ଏ ପାପରୁ ଆମକୁ ଉଦ୍ଧାର କରିବା ପାଇଁ ଆପଣଙ୍କ ଛଡ଼ା ଆଉ କାହାର ଶକ୍ତି ନାହିଁ। ତେଣୁ ଆମର ଏ ଜାତି, ଓଡ଼ିଆ ଜାତି, ନିଜକୁ ପତିତ ବୋଲି ସବୁବେଳେ ମନେ କରିଛି, ସେଇଥିପାଇଁ ଜଗନ୍ନାଥଙ୍କୁ ଆମେ ପତିତ ପାବନ ବୋଲି କହୁ, ଏବଂ ତାଙ୍କର ବାନାକୁ ମଧ୍ୟ ଆମେ ପତିତ ପାବନ ବାନା କରିକି ଉଡ଼ଉଛୁ। ସେ ପତିତ ପାବନ ଯେତେ ଦୂରରୁ ଦେଖାଯିବ, ସେ ପର୍ଯ୍ୟନ୍ତ ପାପ ଆଉ ରହିପାରିବନି। ତାହେଲେ